ଭଦ୍ରକ ଜିଲ୍ଲା ଗାନ୍ଧୀପଡ଼ିଆ ଠାରେ ପଞ୍ଚମ ସ୍ତରୀୟ ଜିଲ୍ଲା ସାଂସ୍କୃତିକ ପୁସ୍ତକ ମେଳା ଓ ମହୋତ୍ସବ ମହାଆଡ଼ମ୍ବରରେ ପାଳିତ ହୋଇଯାଇଛି। ଆଜି ହେଉଛି ଶେଷ ସନ୍ଧ୍ୟା। ଉଦ୍ଯାପନୀ ଦିବସରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଶ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ମନ୍ତ୍ରୀ ତାଙ୍କ ବକ୍ତବ୍ୟରେ ଭଦ୍ରକ ମାଟି ଓ ସଂସ୍କୃତି କଳାର ମାଟି, ଏଠାରେ ଅନେକ ବୀରପୁତ୍ର ଜନ୍ମଗ୍ରହଣ କରି ସାରା ଓଡ଼ିଶା ଏବଂ ଓଡ଼ିଶା ବାହାରେ ମଧ୍ୟ ନିଜର ସ୍ୱତନ୍ତ୍ର ପରିଚୟ ଦେଇଥିଲେ। ଏହି ଭଦ୍ରକ ମାଟି ସ୍ୱାଧୀନତା ସଂଗ୍ରାମୀମାନଙ୍କ ମାଟି, ଭଦ୍ରକବାସୀଙ୍କୁ ପ୍ରଶଂସା କରୁଥିବା ସହ ଭଦ୍ରକ ପର୍ଯ୍ୟଟନ ମା ଭଦ୍ରକାଳୀ ଓ ଶହୀଦ ସଂଗ୍ରାମୀ ଇରାମଙ୍କୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପ୍ରଦାନ କରିବା ତାଙ୍କର ଲକ୍ଷ୍ୟ ବୋଲି ତାଙ୍କ ବକ୍ତବ୍ୟରେ କହିଥିଲେ। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷିକା, ଆଜି ଭଦ୍ରକ ଏଇ ଯେଉଁ ପୁସ୍ତକ ମେଳା, ଭଦ୍ରକ ମହୋତ୍ସବ ପୁସ୍ତକ ମେଳା ମୁଁ ବୁଲିବା ପାଇଁ ଆସିଥିଲି। ଭଦ୍ରକ ମାଟି ଆମର ସଂସ୍କୃତିର ଆଉ କଳାର ମାଟି ଜାଣିଛି, ତେଣୁ ଆଜିକାର ମହୋତ୍ସବ ପୁସ୍ତକ ମେଳା ମନମୁଗ୍ଧ କରାଇ ଆୟୋଜକମାନେ ବହୁତ ସୁନ୍ଦର ଭାବରେ ଏହାକୁ ପରିକଳ୍ପନା ଏବଂ ଉପସ୍ଥାପନା କରିଛନ୍ତି। ସମ୍ମାନୀୟ ଅତିଥି ଭାବେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ଏହି କାର୍ଯ୍ୟକ୍ରମରେ ଇଞ୍ଜିନିୟର ଅଭୟ ସୁତାର ସଭାପତିତ୍ୱ କରିଥିବା ବେଳେ ନାଟ୍ୟଶ୍ରୀ ନିର୍ମଳ ରାଉତ ଅତିଥି ପରିଚୟ ପ୍ରଦାନ କରିଥିଲେ। ବିଶିଷ୍ଟ ଅତିଥି ଭାବେ ଯାତ୍ରା ଜଗତର ସୁନାମ ଅର୍ଜନ କରିଥିବା ଅଭିନେତ୍ରୀ କାବେରୀ ପାଢ଼ୀ ଏବଂ ଏହି କାର୍ଯ୍ୟକ୍ରମ ଭଦ୍ରକ ଜିଲ୍ଲାପାଳ ଦାୟିତ୍ୱ ତୁଲାଉଥିବା ବେଳେ ଶ୍ୟାମଭକ୍ତ ମିଶ୍ର, ସମାଜସେବିକା ସୁଜତା ଜେନା, ଗୀତିକାର ପୀତାମ୍ବର ମିଶ୍ର, ଗାଳ୍ପିକ ଦୁଶାସନ ନାୟକ, ରାମ ନାରାୟଣ, ଚିତ୍ରଶିଳ୍ପୀ ପ୍ରଭାତ ଜେନା, ସାଧାରଣ ସମ୍ପାଦକ ରବିନାରାୟଣ ଖିଲାର, ଅଧ୍ୟାପକ ନିହାର ରଞ୍ଜନ କରଙ୍କ ସମେତ ଅନୁଷ୍ଠାନର ସହ ସମ୍ପାଦିକା ସଂଯୁକ୍ତା ମହାନ୍ତି, ସୁମିତ୍ରା ପାଣି, ଅଞ୍ଜୁଲତା ରାଉତ ସମସ୍ତ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଭଦ୍ରକରୁ ସାଧନ କୁମାର ଧରଙ୍କ ରିପୋର୍ଟ, ଉତ୍କଳ ଖବର।